ଆଉ ସମସ୍ତେ କହୁଛନ୍ତି ଯେ ମୁଁ ଜୋର ଗାଡ଼ି ଚଲାଏ ସେମିତି ହେଇଗଲା। ନର୍ମାଲି ମୁଁ ଟିକେ ମୋର ବାଇକ୍ ଚଲେଇବାଟା ଟିକେ ସ୍ପିଡ୍ ହେଲେ ସେଟା ତ ଠିକ୍ ଅଛି। ନର୍ମାଲି ବାଇକ୍ ବି ଏତେ ସ୍ପିଡ୍ ନଥିଲା। ଆଉ କଣ କରାଯିବ ହେଇଗଲା ତ ଏମିତି ଯେତେବେଳେ ଆକ୍ସିଡେଣ୍ଟଟା ହେଲା ବାସ୍ ଆକ୍ସିଡେଣ୍ଟ ହବାଟା ମାତ୍ର 2 ସେକେଣ୍ଡ 3 ସେକେଣ୍ଡ। ତା ପରର ଯୋଉ କାହାଣୀ ସେ ତ ମୁଁ ଆପଣଙ୍କୁ କହିବି ଯେ ଗୋଟେ ଷ୍ଟୋରି ହେଇଯିବ, ବହୁତ ଲମ୍ବା ଭିଡିଓ ହେଇଯିବ। ମାନେ 15-20 ମିନିଟ୍ କାଳ ମୁଁ ବି ଜାଣିପାରିଲିନି ଯେ ମୋ ସହିତ କଣ ହେଇଗଲା। ବାପା ଗୋଟେ ଜାଗାରେ ପଡ଼ିଥାନ୍ତି, ମୋ ଗାଡ଼ି ଗୋଟେ ଜାଗାରେ ପଡ଼ିଥାଏ, ମୁଁ ବି ଗୋଟେ ଜାଗାରେ ପଡ଼ିଥାଏ, ମୋ ଗୋଡ଼ ହାତ ପୁରା ଖଣ୍ଡିଆ। ସେତେବେଳେ ତ ସେଠି ନଜର ହିଁ ଯାଇନଥିଲା କି ମୋର କୋଉଠି କଣ ହେଇଗଲା ବୋଲି। 15-20 ମିନିଟ୍ ମାନେ ଏମିତି ମତେ ଲାଗିଲା ଯେ ମାନେ ସବୁ ସରିଗଲା, ଆଉ କିଛି ନାହିଁ ଆଉ। ତାପରେ ବସିଲି, ଭାବିଲି, ଧୀରେ ଧୀରେ ନିଜେ କନସିୟସ୍ ଷ୍ଟେଜକୁ ଆସିଲି। ତାପରେ ମୁଁ ଦେଖିଲି ଯେ ବାପା କୋଉଠି ଅଛନ୍ତି, କେମିତି ଅଛନ୍ତି। ଯାହା ହଉ ବାପାଙ୍କର ବେଶୀ କୋଉଠି କିଛି ହେଇନଥିଲା, ଖାଲି ଗୋଡଟା ଜଙ୍ଘ ହାଡଟା ଟିକେ କ୍ରାକ୍ ହେଇଯାଇଥିଲା। ସେ ଅପରେସନ ହେଇଗଲା ଯାହା ଯେମିତି ଭଲ ଅଛନ୍ତି। ମୋର ବି କଲର ବୋର୍ଡଟା ବି ଯୋଉ କ୍ରାକ୍ ହେଇଥିଲା ସେଟା ବି ତ ଅପରେସନ ହେଇଗଲା ଯାହା ଯେମିତି ହେଇକିରି ସେଟା ଭଲ ଅଛି ଏବେ। କିନ୍ତୁ ଆମେ ଦେଖୁଥିଲେ ବାହାରୁ ଯେ ଜିନିଷଟା ଜଣଙ୍କ ସହିତ ହେଇଯାଉଛି ଯେ କେତେ କଷ୍ଟ ହଉଥିବ ସେ ଲୋକଟାକୁ। ଯେତେବେଳେ ମୋ ସହିତ ଘଟିଲା ମୁଁ ଜାଣିପାରିଲି ଯେ ଆକ୍ସିଡେଣ୍ଟ ହବାଟା କେତେ କଷ୍ଟ, ଆଉ ଯାହା ନିଜ ସହିତ ହଉ କି ଯାହା ସହିତ ହଉ କେତେ କଷ୍ଟଦାୟକ। ସିଚୁଏସନ୍ ଆଗରୁ ବହୁତ ସାରା ଆସିଛି। ଏମିତି ରୋଡ କ୍ରସ୍ କଲା ବେଳେ ଜଣେ କିଏ ରୋଡ କ୍ରସ୍ କରୁଛି, କି ଜଣେ ହଠାତ୍ କିଏ ଗାଈ କି କୁକୁର ପଶି ଆସିଲା, କି ହଠାତ୍ ଜଣେ କିଏ ଗୋଟେ ମଣିଷଟା ପଶି ଆସିଲା। ଏମିତି ସିଚୁଏସନ୍ ବହୁତ ଆସିଛି, ଆମେ ବ୍ରେକ୍ ମାରିକି ରହିଛୁ। ସେଇଦିନ ବି ସେମିତି ହେଇପାରିଥାନ୍ତା, ହେଇପାରିଲାନି। ଆଉ କଣ କରାଯିବ। ଏତେ ବର୍ଷ ଗାଡି ଚଲେଇବା ଭିତରେ ବି ସେମିତି ହେଇପାରିଲା ନାହିଁ କି ମୁଁ ରହିପାରିଲି ନାହିଁ, ଆକ୍ସିଡେଣ୍ଟ ହେଇଗଲା। ଆଉ ଏକ୍ସପ୍ଲାନେସନ ମୁଁ ଆଉ କଣ ଦେବି, ଏକ୍ସପ୍ଲାନେସନ ଦେବା ପାଇଁ କିଛି ନାହିଁ। ଗୋଟେ ଜିନିଷ ଭୁଲ ହେଇସାରିଲା ପରେ ଆଉ ଏକ୍ସପ୍ଲାନେସନ କଣ ଦିଆହବ, ଭୁଲ ତ ଭୁଲ ନା। କି ଯୋଉମାନେ ବି ଗାଡି ଚଲାଉଛନ୍ତି, 4 ହ୍ୱିଲର ହଉ କି 2 ହ୍ୱିଲର ହଉ, ରାସ୍ତାଟା ଆଉ ଅବସ୍ଥାରେ ନାହିଁ, ମଣିଷ ମାନେ ବି ଅବସ୍ଥାରେ ନାହାନ୍ତି। ତ ନିଜେ ଯେତେ ସେଫ୍ଟିରେ ରହିବେ ମାନେ ଭଲରେ ଭଲରେ ଘରକୁ ଫେରିବେ। ନହେଲେ ଭାଇ କିଛି ବି ହେଇପାରେ, କିଛି ବି ଆପଣ ଇମାଜିନ୍ ବି କରିପାରିବେନି। ମୁଁ ମେଡିକାଲରେ ପଢିଥିଲି 5-7 ଦିନ ରହିଛି। ଏମିତି ଏମିତି ସବୁ ପେସେଣ୍ଟ ମାନେ ଆସୁଥାନ୍ତି, ଏମିତି ଏମିତି ସବୁ କେସ୍ ଆସୁଥାଏ, ଇମାଜିନ୍ ବାହାରେ। ସେ କହିବି ହବନି ସେ ଜିନିଷ ସବୁ ଷ୍ଟୋରି ସବୁ। ଯୋଉମାନେ ମେଡିକାଲ ଲାଇନରେ ଥିବେ କି ଫେସ୍ କରିଥିବେ। ମୁଁ ତ କେବେ ଏତେ ଦିନ ରହିନଥିଲି, ଏଇଟା ମୋର ବୋଧେ ଫାର୍ଷ୍ଟ ଟାଇମ୍ ମୋ ଲାଇଫର। ବାପାଙ୍କର ବି ଏଇଟା ଫାର୍ଷ୍ଟ ଟାଇମ୍, ବାପା କେବେ ଏତେ ଦିନ ମେଡିକାଲରେ ରହିନାହାନ୍ତି, ତାଙ୍କ ସହିତ କେବେ ଏମିତି ଇନସିଡେଣ୍ଟ ହେଇନି। ବହୁତ ଦୁଃଖଦାୟକ ଘଟଣା। ମାନେ ମୁଁ ଭାବୁଛି